ନାଇଁ ଟୋଟାଲ ଆମେ ରିସିଭ୍ କରୁଛୁ ଆଠ ଜଣ ପେସେଣ୍ଟ, ଆଠ ଜଣ ଭିତରୁ ଜଣେ ରିସିଭ୍ ଡେଡ୍, ଆଉ ବର୍ତ୍ତମାନ ସାତ ଜଣ ଅଛନ୍ତି, ସାତ ଜଣ ଭିତରୁ ତିନି ଜଣ ଫିମେଲ ପେସେଣ୍ଟ ଅଛନ୍ତି, ଚାରି ଜଣ ମେଲ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ମଲ୍ଟିପୁଲ ଇଞ୍ଜୁରୀ, ବର୍ତ୍ତମାନ ଆମର ତାଙ୍କର ଫାଷ୍ଟ ଏଡ୍ ଦିଆ ଚାଲିଛି, ଇନ୍ଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ସବୁ ପେସେଣ୍ଟମାନଙ୍କୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବୁ ଏବଂ ସେମାନଙ୍କର କଣ୍ଡିସନ ଦେଖିଲା ପରେ ଆଉ ବର୍ତ୍ତମାନ ଯାହା ଫର୍ଦର ତାଙ୍କର ଦରକାର ହେବ ଆମେ କରିବୁ। ହଁ, ଆପଣ ତ ଏବେ ବି ଦେଖୁଛନ୍ତି ସର୍ଜରୀ ଆଉ ଅର୍ଥୋପେଡିକ୍ସ ମେନ୍ଲି ବର୍ତ୍ତମାନ ଏଇ ଡାକ୍ତରମାନେ ତାଙ୍କ ପଛରେ ଲାଗିଛନ୍ତି, ଆଉ ଅନ୍ୟ ଡିପାର୍ଟମେଣ୍ଟର ଯାହାର ଦରକାର ପଡ଼ିବ ସେମାନଙ୍କୁ ମଧ୍ୟ ଡକାଯାଇକି ତାଙ୍କୁ ଦେଖାଯିବ। ଏବଂ ବର୍ତ୍ତମାନ ଏଇ ପେସେଣ୍ଟ ଭିତରୁ ଯେହେତୁ ଏରା ମଲ୍ଟିପୁଲ ଇଞ୍ଜୁରୀ ଅଛି, ତେବେ ସମସ୍ତ ସବୁ ପେସେଣ୍ଟମାନଙ୍କୁ ଅଣ୍ଡର ଅବଜରଭେସନ ଆଡମିସନ କରାହେବ। ନାଇଁ ଶୁଣନ୍ତୁ, ବର୍ତ୍ତମାନ ତ ସେଇ ଏରିଆର ସେ ଇଏ ଲୋକ, ତ ବର୍ତ୍ତମାନ ରିସିଭ୍ ଡେଟ୍ ହେଇକି ଆମର ଇନଫର୍ମେସନ ହେଇଯାଇଛି, ଆଉ ସେଇଟା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପଛରେ ଡିସ୍କ୍ଲୋଜ୍ କରିବୁ। ଖବର ପାଇ ସିଧା ଯାଇଥିଲି ସ୍ପଟକୁ, ଫେରି ଆସିଲି, ସମସ୍ତେ ହସ୍ପିଟାଲକୁ ଆସିଲେଣି ବୋଲି ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ଏବଂ ମହାରଣା ବାବୁଙ୍କ ସହିତ କଥା ହେଲି ଏବଂ ସମସ୍ତେ ଆସି ପହଞ୍ଚିଛୁ। ଜଣେ ମୃତ୍ୟୁବରଣ କରିଛି, ଟ୍ରକ୍ଟି ଚଢ଼ିଯିବା ଫଳରେ ସମୁଦାୟ ଆଠ ଜଣ, ସାତ ଜଣ ସଙ୍କଟାପନ୍ନ ଅବସ୍ଥାରେ, ତା ଭିତରୁ ମଧ୍ୟ ଦୁଇ ଜଣ ଅଛନ୍ତି, ଆଉ ସମସ୍ତେ ଡକ୍ଟର୍ସ ଅଫ୍ ଟିମ୍ସ ଏସ୍ସିବିର ଲାଗିଛନ୍ତି, ଆଉ ଚାଲିଛି ଯେତେ ପ୍ରକାର ସମ୍ଭବ ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ ଲାଗିଛନ୍ତି, ମଧ୍ୟ ଖବର ପାଇ ଆସିଛୁ, ଡେପୁଟି ମେୟର ମଧ୍ୟ ଅଛନ୍ତି, ଆଉ ଚାଲିଛି। ଏମିତି ଗୋଟେ ଇନ୍ସିଡେଣ୍ଟ ତ ଘଟିଛି, ଏଇଟା ଗୋଟେ ଦୁର୍ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା, ସେ ସମ୍ପର୍କରେ ତ ଏବେ ହେଇଛି, ଆଗରୁ ମଧ୍ୟ ଏ ସମ୍ପର୍କରେ କେହି ଥରେ ବୋଧେ ଇଏ ହେଇନି, ଆଗରୁ ଥରେ ମାତ୍ର ହେଇଥିଲା ଗୋଟେ ଆକ୍ସିଡେଣ୍ଟ, ସେଥିରେ କେହି କ୍ଷତି ହେଇନଥିଲେ, ଏଥିରେ ଯେତେବେଳେ କ୍ଷତି ହେଇଛି ସମ୍ପର୍କରେ କ'ଣ କରାଯିବ ସେ କଥା ପରବର୍ତ୍ତୀ, ବର୍ତ୍ତମାନ ଚିକିତ୍ସା କେମିତି ସେମାନେ ଠିକ୍ ଚିକିତ୍ସା ପାଇବେ, ସମସ୍ତ ପ୍ରକାର ସହଯୋଗ ପାଇବେ, ସେ ଦିଗରେ ଆମେ ସମସ୍ତେ ଅଛୁ, ଆଉ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସି ପହଞ୍ଚନ୍ତି, କିଭଳି ଭାବରେ ଆଗେ ଚିକିତ୍ସା ସ୍ପାର୍ଟ ସରୁ ତାପରେ ସେ କଥାକୁ ଆମେ। ଜଣେ ବ୍ୟକ୍ତି ମୃତ ହୋଇଯାଇଛି, ବଡ଼ ଦୁଃଖଦ ଘଟଣା, ପାଞ୍ଚ ଜଣ ବ୍ୟକ୍ତି ଆହତ ହୋଇଛନ୍ତି, ଦୁଇ ମହିଳା ତିନି ପୁରୁଷ ଆହତ ହୋଇଛନ୍ତି, ଜଣେ ମୃତ ହୋଇଛି। ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ବାରମ୍ବାର ଚେତେଇ ଆସୁଛୁ, ସୂଚେଇ ଆସୁଛୁ, ଅବଗତ କରୁଛୁ, ସେ ଅଞ୍ଚଳଟାକୁ ଆକ୍ସିଡେଣ୍ଟାଲ ଜୋନ୍ କାହିଁକି ବ୍ଲାକ୍ ସ୍ପଟ୍ ଘୋଷଣା କରୁନାହିଁ, ସେ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା କାହିଁ ଦୂର ହୋଇପାରୁନି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜନସାଧାରଣମାନେ, ଅଞ୍ଚଳବାସୀ, ଜଗତପୁରବାସୀ ଆମେ ସମସ୍ତେ ମିଶି ଅନୁରୋଧ କରୁଛୁ, ସେ ଅଞ୍ଚଳରେ ବିଗତ ଦିନମାନଙ୍କରେ ବହୁତ ଦୁର୍ଘଟଣା ଘଟିଛି ଏବଂ ଲୋକ ମୃତାହତ ହୋଇଛନ୍ତି, ତେଣୁ ଜିଲ୍ଲା ପ୍ରଶାସନର ଏ ଅବହେଳା ପାଇଁ ଏ ଦୁର୍ଘଟଣା ଘଟିଛି ବୋଲି ମୁଁ ସ୍ପଷ୍ଟ ଭାବରେ କହିବି। ଏବଂ ସେ ଅଞ୍ଚଳରେ ବସବାସ କରୁଥିବା ଯେଉଁ ରାସ୍ତା କଡ଼ରେ ଯେଉଁ ଭେଣ୍ଡିଂ ଜୋନ୍ ନାହିଁ, ରାସ୍ତା କଡ଼ରେ ଲୋକମାନେ ବ୍ୟବସାୟ କରୁଛନ୍ତି, ଗହଳି ହେଉଛି, ସେହିପରି ଭାବରେ ଏ ଦୁର୍ଘଟଣା ଘଟିଛି, ତେଣୁ ଜିଲ୍ଲା ପ୍ରଶାସନ ସେ ଅବହେଳା ପାଇଁ ଜିଲ୍ଲା ପ୍ରଶାସନ ଏହି ଦାୟୀ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମେ ବିଗତ ଦିନମାନଙ୍କୁ ଚେତେଇଛୁ, ସେ ଅଞ୍ଚଳକୁ ଦୁର୍ଘଟଣା ପ୍ରବଳ ଅଞ୍ଚଳ ବୋଲିକି ସେ ଅଞ୍ଚଳକୁ ଧ୍ୟାନ ଦିଅନ୍ତୁ, ଘୋଷଣା କରନ୍ତୁ ଏବଂ ବ୍ଲାକ୍ ସ୍ପଟ୍ ଘୋଷଣା କରନ୍ତୁ। ଦୁର୍ଭାଗ୍ୟ, ଆଜି ଗୋଟିଏ ଜଣଙ୍କ ଜୀବନ ଚାଲିଯାଇଛି ଏବଂ ପାଞ୍ଚ ଜଣ ଜୀବନ ମରଣ ସହିତ ଖେଳୁଛନ୍ତି, ଏହା ଜିଲ୍ଲା ପ୍ରଶାସନର ସିଧା ସିଧା ଅବହେଳା।